ଶର୍ତ ଖାନା କ'ଣ ଦୁଇ ପଦ ଗାଇଛନ୍ତି କ'ଣ ନିର୍ମାଣ ସେ ଝାଳ ତାପରେ ଆମର ଯାହା କରିବେ ଆଉ ମୁଁ ଏ କଥା ବୁଝି ବି ପାରିନି, ମୁଁ ତ ଶୁଣିନି। ନା ଶୁଣୁନା ଯେ ସିଏ ଗୋଟିଏ ପ୍ରଶ୍ନ ପାଇଁ ରଖିଲେ ପ୍ରଥମେ ଠିଆ ଠିଆ ଗୋଟେ ପଦ ଗାଇଲେ ସମସ୍ତେ ଠିଆ ପଡ଼ିଲା ତାପରେ ଗୋଟିଏ ପଦ ଗାଇଲେ ସମସ୍ତେ ପଦଟା କ'ଣ ସେ ଗାଇତେ କହିଲା ମନେ ରଖୁଛୁ ସେ ସମସ୍ତ ପାଇଁ ଗୋଟେ ହାର ସାମନ୍ତ ସିଂହାର ପଦ ଗାଇଲେ ହଁ ସେଇ ପଦଟାରେ କହିଛନ୍ତି ଯେ ସିଏ ହାର ପିନ୍ଧେଇଛନ୍ତି ତାଙ୍କର 6 ଜଣ ଷ୍ଟାଫକୁ ହଁ ନା 5 ଜଣ ଷ୍ଟାଫକୁ ସେଇ 6 ଜଣ ତ ଠିଆ ହେଇଛି ସମସ୍ତେ 6 ଜଣ ଠିଆ ହେଇଥିଲେ ଗାୟକଙ୍କ ସହିତ ଆଉ ଆପଣ ସେଟା ମାଳ ପିନ୍ଧେଇବେ ସେଇ ପଦ ଗୋଟେ ଗାଇକି ମାଳ ଯଦି 6 ବିଷ୍ଣୁ ପଦ ଦେଇ ମୁକ୍ତାହାର ବୋଲିଲେ ମାଳ ପିନ୍ଧେଇବେ ରରେ ଯାଉଥିବ ମାଳରେ ଯିବ ନେମାଳ ସେ କହିଦେଇ ଯାଇଛନ୍ତି ଯାଇଥିଲେ ନେମାଳ ହାର ପଡୁଥିଲା ଆଉ ସାମନ୍ତ ସିଂହାରକୁ ପଡିବ ଯାଇଥିଲି ନେମାଳ ରାଧା ମାଳ ମାଳ ରାଧା ମାଳ ଯାହା କଥା ମନେ ରଖିଛି ଗୋଟେ କଥା ମନେ ପଡୁଛି।